ଭାଇ ଯାତ୍ରାରେ ଏଇ ରେପ୍ ସିନ୍ ରହିବା ଜରୁରୀ କି ନା? ଯଦିଓ ଜରୁରୀ ନୁହେଁ, ଯେହେତୁ ଆମେ ଗୋଟେ ସୋସିଆଲ ଡ୍ରାମାଟା ମାନେ ମେସେଜ ଦେଉଛେ ଦର୍ଶକ। ହେଉଛି ପୂଜା, ସ୍ୱାଗତ କରିବି, ୱେଲକମ୍। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କେମିତି ଅଛନ୍ତି ମ୍ୟାଡ଼ାମ? ବହୁତ ଭଲ ଅଛି। ସବୁ ଦର୍ଶକମାନଙ୍କ ଭଲ ପାଇବା, ଆଉ ବାପା ମାଆଙ୍କ ଭଲ ପାଇବା, ଆଉ ବେଶୀ କରି ମୋ ସ୍ୱାମୀଙ୍କ ଭଲ ପାଇବା। ସ୍ୱାମୀଙ୍କ ନାଁ କ'ଣ? ଟିକିନା ବିଶ୍ୱାଳ। ସେ କ'ଣ କରନ୍ତି? ସେ ମ୍ୟାନେଜର ଅଛନ୍ତି, ଏ ଅନୁଷ୍ଠାନ ପରିଚାଳନାରେ ଅଛନ୍ତି। ତାରିଣୀ ଗଣନାଟ୍ୟ। ତାରିଣୀ ଗଣନାଟ୍ୟ। ଆମେ ଟିକେ ପାଷ୍ଟକୁ ଫେରିବା। ଆପଣ ଯେତେବେଳେ ପ୍ରଥମେ ଏଣ୍ଟ୍ରି କରିଥିଲେ ଯାତ୍ରା ଜଗତକୁ, କେଉଁ ଅନୁଷ୍ଠାନ ଥିଲା? ଥିଲା ମୋର ଅନୁଷ୍ଠାନ ଅଷ୍ଟଶମ୍ଭୁ। କେଉଁ ମସିହା କଥା? ସେଇଟା ହେଇଗଲା 2000 ମସିହା। ପ୍ରଥମେ ଏଣ୍ଟ୍ରି କ'ଣ ମାନେ ଅଭିନୟ କରୁଥିଲେ ନା ଡ୍ୟାନ୍ସ? ନା, ଛୋଟ କଳାକାର, ଶିଶୁ କଳାକାର, ଶିଶୁ କଳାକାର ହିସାବରେ ମୁଁ ଫାଷ୍ଟ। ମୁଁ ମୁନା ଷଣ୍ଢ, ମୋ ଆଗରେ ଆମେ ସେମିତି କଥା କହିବୁନି, ମାରି ତୋ ଅନ୍ତ ବୁଜୁଳା ବାହାର କରିଦେବି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କ୍ରିଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କ୍ରିଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ତାରିଣୀ ଗଣନାଟ୍ୟ ଆଖଡ଼ାଶାଳରେ। ଆଖଡ଼ା ଚାଲିଛି ନୂଆ ନାଟକ, ଯାତ୍ରା ସିଜନ ବଦଳିଲା ପରେ ପ୍ରଥମ ନାଟକ ରିହର୍ସାଲ ଚାଲିଛି। ଯେଉଁଠି ରିହର୍ସାଲ ହେଉଛି କୋଣାର୍କ, ସେଇ ପାଖରେ ହିଁ ହେଉଛି ଆମର ଅଛି ସେପଟେ ଡୁବୁରୀ ଦେଓ ରେସିଡେନ୍ସି ପାଖରେ, ଏବଂ ବାରଗାଡ଼ିଆରେ ଚାଲିଛି ତାରିଣୀ ଗଣନାଟ୍ୟ। ଆଉ କୋଣାର୍କ, ଧଉଳି, ତାରିଣୀ ତିନି ଭାଇଙ୍କ ଅନୁଷ୍ଠାନ ଆପଣମାନେ ତ ଜାଣିଥିଲେ। ସେପଟେ ରାସ୍ତା ଆରପଟେ ଚାଲିଛି ଡ୍ୟାନ୍ସ ରିହର୍ସାଲ, ଆଉ ରାସ୍ତା ଏଇପଟେ ଚାଲିଛି ଦେଖନ୍ତୁ ନାଟକ ରିହର୍ସାଲ, ଆଉ ତଳେ ଚାଲିଛି ନାଟକ ରିହର୍ସାଲ, ଉପରେ ଚାଲିଛି ଆମର ମ୍ୟୁଜିକ୍ କ୍ଲାସ୍। ମ୍ୟୁଜିକ୍ ଆମର ଯେଉଁ ଗୀତ ଫିତ କମ୍ପୋଜ୍ କରିଛନ୍ତି। ଆମେ ଟିକେ ଯିବା ବର୍ତ୍ତମାନ କଳାକାରଙ୍କୁ ସାକ୍ଷାତ କରିବା, କେମିତି ଚାଲିଛି ନାଟକ, କ'ଣ ଚାଲିଛି ନାଟକ, ଆଉ ସମସ୍ତଙ୍କର ମନର ପ୍ରତିକ୍ରିୟା ମଧ୍ୟ ଟିକେ ଟିକେ ନେବା। ଠିକ୍ ଅଛି, ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ଏଇ ଜାଗାରେ ହେଉଛି ମ୍ୟୁଜିକ୍ କ୍ଲାସ୍ ଉପରେ, ଆଉ ସେପଟେ ଚାଲିଛି ରିହର୍ସାଲ, ରିହର୍ସାଲ ସାମ୍ନାରେ ଚାଲିଛି ମ୍ୟୁଜିକ୍ କ୍ଲାସ୍। ବର୍ତ୍ତମାନ ମୁଁ ଯିବି ଉପରକୁ, ଆମର ଛାତ ଉପରେ ଯେଉଁପଟେ ଚାଲିଛି ଆଉ ଗୋଟେ ରୁମ୍ ଅଛି ମ୍ୟୁଜିକ୍ କ୍ଲାସ୍ ଆଡ଼କୁ, ଆଉ ଏକନ୍ ସାର୍ ଆସିଛନ୍ତି, ଏକନ୍ ସାର୍ଙ୍କ ପାଖକୁ ଟିକେ ଯିବା। ଆଉ ଗୀତ କମ୍ପୋଜ୍ କେମିତି କ'ଣ ଚାଲିଛି, ଗୀତର ଝଲକ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ଟିକେ ମୁଁ ସେୟାର କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ବର୍ତ୍ତମାନ ଆମେ ସାକ୍ଷାତ କରିବା ତାରିଣୀ ଗଣନାଟ୍ୟର ଚରିତ୍ର ଅଭିନେତା ବଡ଼ ଭାଇ ଆର୍ତ ଭାଇଙ୍କୁ। ଭାଇ ପ୍ରଣାମ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କେମିତି ଚାଲିଛି ତାରିଣୀ ଗଣନାଟ୍ୟର ଆଖଡ଼ାଶାଳ ପ୍ରଥମ ନାଟକ? କ'ଣ ପ୍ରଥମ ନାଟକ? ଠକି ଦେଲ ବନ୍ଧୁ ହାଟ ମଝିରେ, ଭଲ ନାଟକଟି ହେଇଛି, ସୁନ୍ଦର ଶୀର୍ଷକଟି, ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି। ଆଜ୍ଞା, ଆପଣଙ୍କର କ'ଣ ରହିଛି ଚରିତ୍ର? ମୋର ଗୋଟେ ପଡ଼ିଛି ଫାଦର ଚରିତ୍ର, ହଁ ପଜିଟିଭ ପଜିଟିଭ ଚରିତ୍ର, ବହୁତ ବଢ଼ିଆ ଭଲ ଲାଗୁଛି ଚରିତ୍ରଟି କରିବାକୁ। ନାଟକ କେତେ ଦୂର ଗଲାଣି? ନାଟକ 8 ସିନ୍ ପର୍ଯ୍ୟନ୍ତ ଯାଇଛି। ଆଜ୍ଞା, ଚାଲିଛି ଗୀତ ବି ଚାଲିଛି, ଏକନ୍ ସାର୍ ଆସି ଗୀତ କରୁଛନ୍ତି, ଏକନ୍ ସାର୍ ଚାଲିଛି ଗୀତ, ମ୍ୟୁଜିକ୍ ମ୍ୟୁଜିକ୍ ପାଇଁ ଆସିଛନ୍ତି ଆମର ବିଜିଏମ୍ ପାଇଁ ଏକନ୍ ସାର୍। ଆଜ୍ଞା ଆଜ୍ଞା। ଆଉ ଆମେ ଚାହିଁବା ଏଇ ନୂଆ ନାଟକର ଟିକେ ସଂଳାପ। ଆରେ ମା, ତୁ ପ୍ରତିବାଦ କରିବୁ, ଲାଭ କ'ଣ ମିଳିବ? ତୁ ସିନା ପ୍ରତିବାଦ କରି ମରିଯିବୁ, ହେଲେ ତୋ ଅନାଥ ଆଶ୍ରମର ଅନାଥ ପିଡ଼ା ଗୁଡ଼ାକୁ ତୋତେ ନ ପାଇ ଅନାଥ ହେଇଯିବେ। ଆରେ ମା, ଶେଷରେ ଖାଇବାକୁ ନ ପାଇ ସେମାନେ ମରିଯିବେ, ମରିଯିବେ ମା, ସେମାନଙ୍କ ଟିକେ ତୁ ଚିନ୍ତା କର, ଟିକେ ଚିନ୍ତା କର। ଏଇଟା ଭଲ ସଂଳାପ ଆସିଲି, ଗର୍ଭସ୍ଥା ହେଇ ପୂର୍ବବର୍ଷ ଆପଣ କେଉଁ ଟିମ୍ରେ ଥିଲେ? ମୁଁ ଥିଲି ଆକାଶଗଙ୍ଗାରେ। ଆକାଶଗଙ୍ଗା, ହଁ ଆକାଶଗଙ୍ଗାରେ ଥିଲି, ତା ପୂର୍ବରୁ ବାଘ ଯତ୍ନରେ ଥିଲି, ନାଟ୍ୟ ପରିଚାଳକ ଏବେ ବି ଏଠି ନାଟ୍ୟ। ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି ଏଯାବତ? ଏବେ ଦେଇଛି ମୋର ମଝି ନଈରେ ମୋ ଜୀବନ ଡଙ୍ଗା, ଯେ ଅଜୟ ତାପସ ସ୍ୱାଇଙ୍କର ବାଘରେ ହେଉଥିଲା ସେଇଟା, ଆଉ ଧୂଳିପାଟରେ ବି ଥିଲାବେଳେ କଳଙ୍କ ମୋ ପାଇଁ ଚନ୍ଦନ ରୂପା, ଏମିତି ନାଟକ ସେଇ ସାର୍ଙ୍କର, କିନ୍ତୁ ଭଲ ଲାଗିଥିଲା ମୋତେ ଟିକେ ବାଘା ଯତ୍ନ ଲୋକ ନାଟ୍ୟର ମଝି ନଈର ମୋ ଜୀବନ। ସେ ନାଟକଟି ପ୍ରାୟ ଡ୍ରାମାରେ ମଧ୍ୟ ପ୍ଲେ କରିଥିଲି, ଆଉ ହୃଦୟସ୍ପର୍ଶୀ ହେଇଥିଲା ସେ ସୁନ୍ଦର ନାଟକ ମଝି ନଈରେ ମୋ ଜୀବନ ଡଙ୍ଗା। ସେ ନାଟକର ଗୀତ ମଧ୍ୟ ଖୁବ୍ ଚର୍ଚ୍ଚାକୁ ଆସିଥିଲା। ଏଇ ବର୍ଷ ପାଇଁ ତାରିଣୀ ଗଣନାଟ୍ୟ ତରଫରୁ ଆପଣଙ୍କୁ ପୁଣିଥରେ ଶୁଭେଚ୍ଛା, ଆଉ ବେଷ୍ଟ ଅଫ୍ ଲକ୍ ଯାତ୍ରା କ୍ୟାରିୟର ପାଇଁ ଏ ବର୍ଷ ପାଇଁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ, ମାଡ଼ି ଚାଲନ୍ତୁ। ଜୟ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ। ଥ୍ୟାଙ୍କ ୟୁ ରଞ୍ଜନ ଭାଇ। ଭାଇ ପ୍ରଣାମ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣ ଅଛନ୍ତି ତାରିଣୀ ଗଣନାଟ୍ୟ। ଆଜ୍ଞା, ଅଭିନେତା କ'ଣ କହିବା ପାଇଁ ଚାହିଁବେ, ଆଖଡ଼ାଶାଳ କେମିତି କ'ଣ ଚାଲିଛି?
नाखड़ा तो ए आरंभ हो भल नायक नली नली भाई या पूर्व वर्ष रंजन भाई आप टीम थे यात्रा दरबार रे थिली यात्रा दरबार रंजन भाई घर कौटी घर मो उदला मयूरभंज उदला मयूरभंज आज्ञा उदला श्रीधर भाई रति भाई गाँ सतोष भाई सी तो रति श्रीधर मैंने मोर फ्रेंड सतोष भाई तो सी तो सीनियर बहुत सी बड़ भाई आम प्रथम रंजन भाई आप टीम को एंट्री करते प्रथम तारापुर को एंट्री करी महावात्या पूर्व कौन कौन से समय सब तारापुर अपेरा नाटक होता से होता मुझे पोछीदेली मो अपा सिंदूर ओम पी छक झील टिके अनेक नाटक थी अनेक दिन कथा मन ना बहुत दिन तल क्या तारापुर अपेरा पर समयानुक्रमे को अनुष्ठान देखिए आज आपंत तारिणीगण नाट्य तारापुर अपेरा पर मुति जा गोटे वर्ष तारापुर पांच वर्ष रहा जाति नाट्य गोटे वर्ष तापर पुणी सेठ मत फेरे तारापुर को सेठी दी वर्ष रहा मुसी गौरीगण नाट्य गौरीगण नाट्य रहा नहीं तुलसी को तुलसी पुणी गोटे वर्ष रहा पुणी आनी गौरी को तुलसी गौरी से समय किए तुलसी सुरेश पंडा गौरी सुभाष बेहरा ना नहीं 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 आम थू से सुभाष बाबू आउ बापी बाबू पल जाइली बापी बाबू को पोस्टे आम जितु सुभाष बाबू पोस्टे आम दुज थपने जो पुणी रिटर्न कले आमको तुलसी को नहीं गले जात्रा दरबार में गत वर्ष थी ए वर्ष तो तारिणीगण नाट्य रही आज मो तरफ बहुत बहुत धन्यवाद जय जगन्नाथ जय जगन्नाथ फ्रेंड्स आसतु आम साक्षात करवा तारिणी गणनाट्य जी अच्छा खलनायक युव खलनायक नली भाई को भाई जय जगन्नाथ जय जगन्नाथ साईराम प्रभु ओडिशा दर्शक मान मो तरफ अनेक अनेक शुभेच्छा मु नरेन्द्र कुमार दास ब्राकेट रे नली ए वर्ष तारिणी गणनाट्य तारिणी गणनाट्यर नाटक केते दूर गला आखड़ा साल रे कौन चलछि नाटक हाँ वर्तमान सात आठ नंबर सीन चलछि नाटक भल हो आशा करुच्ची नाटक भल हम आपणकर चरित्र कौन नेगेटिव ना पॉजिटिव मोर तो नेगेटिव नेगेटिव नाटा है मुन्ना षंड मुन्ना षंड नाटा गोटे नुआ किसम रही बाकी शणापुड़ा भी भिन्न टाइप रही देखा जाए दर्शक कौन ग्रहण करेंगे आम टे नुआ नाटक संलाप झलक टी शुणा हाँ कहीं अबे मो मुन्ना षंड मो अगर सेमती कथ कहूनि मारे तो अंत बुजुला बाहर कर देबी हीरोइन किए क्या आप अटाक कर खलनायक सब हीरोइन उपर तांकर नजर थाए मोर जन को रेप कर आटेम अच्छे रेप हो आटेम टू रेप तो सी हूँ सोनी बाकी रेप कला बेलू हिरो आसी पहुँच जाऊँ आ मोर किसी कम नहीं मुड़ खाई पलि आस आज्ञा खलनायक मैंने जितेबले मंच में मानने अपहरण करती किंबा माने रेप करने ट्राए करती ऑडियंस मानक पाखु गाली खाती गाली शुणती जो गाली शुणला जो कलाकार प्रतिक्रिया केमती थाए नली भाई ना से हूँ कथा कौन अभिनय करते दर्शक मैंने गाली करेंगे दर्शक मैंने तुम पुर को टेका पत्र फिंगे से हूँ कलार प्रकाश पाइला तुमको ग्रहण कले भल सहीटा से मो जीवन है कि सेमती आ दर्शक मजू ना जे कि टेका पत्र फाड़देवे सेमती हम चलते ठीक अच्छे फ्रेंड्स आसतु आम साक्षात करवा तारिणी गणनाट्य जी अच्छा नायक आउ बड़ भाई बिजु भाई अतीतर तक भिडियो आपने मो चेल देखी स्वतंत्र साक्षात्कार ओडिशा अपेरा जिते भाई थे मुझे पहुँचली भाई प्रणाम जय जगन्नाथ जय जगन्नाथ कम दिन पर पुणी थे साक्षात है तारिणी गणनाट्य आखड़ा शाल सर्वप्रथम कौन कहें चाहिए आखड़ा शाल नहीं कमी जमिला आखड़ा शाल नहीं दर्शक देवता को ये कहि जो चलित बर्ष 2024-25 मोर बर्तमान नुआ नाटक प्रस्तुत चली नाट्यकार प्रशांत पुहाण नाट्य निर्देशन देखते शिशिर महांती एवं संगीत अच्छा एकांश सर मोर विश्वास भरोसा अच्छी चलित बर्ष 2024-25 तारिणी गणनाट्य भल नाटक दर्शक देवता मान को भेटदेव और उत्साहित कर प्रथम नाटक आपंकर चरित्र कौन रही नेगेटिव ना पॉजिटिव नेगेटिव अच्छी नेगेटिव अच्छी चरित्र ना कौन रही चरित्र ना रही वैशाख पटनायक वैशाख पटनायक ना ही फ्यूरियस लगुच ना ही डिफरेन्ट लगुच निहाती भाव में जड़े नेगेटिव आइडेंटिटी गोटे मिल जाऊँगी
ଏଥିରେ କ'ଣ କାହା କିଛି ଅପହରଣ କିମ୍ବା ଧର୍ଷଣ କିଛି କରିଛନ୍ତି କି? ହଁ, ଦୁଷ୍କର୍ମ ତ ଫାର୍ଷ୍ଟ ସିନ୍ରୁ ଆରମ୍ଭ ହେଇଛି ଆଉ ଫାଇନାଲି ଅଛି। ମାନେ ମୁଁ ଯେଉଁ ନାଁରୁ ଆବାସ ପାଇଥିଲି ପଚାରିଥିଲି ତ ଫାଇନାଲି ଅଛି କାହାକୁ, ମାନେ ରେପ୍ କାହାକୁ କରିଛନ୍ତି? ରେପ୍ ହେଉଛି ସେ ଆମର ରଞ୍ଜନ ଭାଇ ଯେ କରିଛନ୍ତି ବଳିଆ ଭୂମିକାରେ, ତାଙ୍କ ଭଉଣୀ ମାନେ ପୂଜା ହବକୁ, ପୂଜା ସହିତ ମୁଁ ତାକୁ ଆଟାକ୍ କରିଛି ବହୁତ ଦିନରେ, ତାକୁ ଅପେକ୍ଷା କରିଥିଲି, ଗୋଟେ ଏମିତି ଗୋଟେ ସୁଯୋଗ ମିଳିଯାଇଛି ଆଉ। ଯେତେ ବହୁତ ମାନେ ଘାତ ପ୍ରତିଘାତ ହେଇଛି, ସମସ୍ତେ ଆସିଛନ୍ତି କିନ୍ତୁ କାହାରିକୁ ମୁଁ ଖାତିର କରିନି। ମାଡ଼ ଖାଇଛନ୍ତି ଆପଣ? ନା, ମାଡ଼ ମୁଁ ଖାଇନି, ପରେ ମାଡ଼ ଦେଇଛି, ମାଡ଼ ଦେଇକି ଲାଷ୍ଟ ଅପହରଣ କରିଛି। ସେଇ ସିନ୍ରେ ଅଡିଏନ୍ସ ମାନେ ଟିକେ ଆଗ୍ରେସିଭ ହେଇକି ଗାଳି ତ ଦେବାଟା ଫାଇନାଲ ଭାବୁଛି, ନିଶ୍ଚୟ ଏଇଟା ସ୍ୱାଭାବିକ କଥା। ଭାଇ, ଯାତ୍ରାରେ ଏଇ ରେପ୍ ସିନ୍ ରହିବା ଜରୁରୀ କି? ନା, ଯଦିଓ ଜରୁରୀ ନୁହେଁ, ଯେହେତୁ ଆମେ ଗୋଟେ ସୋସିଆଲ ଡ୍ରାମାଟା ମାନେ ମେସେଜ୍ ଦେଉଛେ ଦର୍ଶକକୁ, ଗୋଟେ ରେପ୍ ସିନ୍ ତ ସାଧାରଣତଃ ଆମେ ସବୁ ଜାଗାରେ ଅଛି କିନ୍ତୁ ସେଇଟା ଲୁଚେଇ କରାଯାଉଛି, ଏଇଟା ତ ଆମେ ସବୁଯାକ ଖୋଲମ ଖୋଲା କରିବାକୁ ପଡ଼ୁଛି ଦର୍ଶକମାନଙ୍କ ପାଇଁ। ଗୋଟେ ମେସେଜ୍, ଗୋଟେ ଖରାପ ମେସେଜ୍ଟାକୁ ରେପ୍ ସିନ୍ ହେଉଛି, ସେଇଟା ପୁଣି ମାନେ ଯିଏ ରେପ୍ କରୁଛି ତାକୁ ମଧ୍ୟ ଶାସ୍ତି ପନିସମେଣ୍ଟଟା ଦିଆଯାଉଛି, ଯେଉଁ ପନିସମେଣ୍ଟ କଠୋର ମଧ୍ୟ ହେଉଛି, ଆ ଦ୍ୱାରା ଗୋଟେ ମେସେଜ୍ ଯାଉଛି, ଲୋକମାନେ ଜାଣୁଛନ୍ତି ନା ଏମିତି ଭୁଲ କଲେ ଆମକୁ ଏମିତି ପନିସମେଣ୍ଟ ପାଇବାକୁ ପଡ଼ିବ। ଆପଣ ମାଡ଼ ଖାଉଛନ୍ତି ନା ରିଅଲାଇଜ୍ କରୁଛନ୍ତି, ସରେଣ୍ଡର କରିଯାଉଛନ୍ତି? ପ୍ରାୟ ସେ ଜାଗାରେ ପହଞ୍ଚିନାହିଁ ଏପର୍ଯ୍ୟନ୍ତ, ସସ୍ପେନ୍ସ ଅଛି। ଆପଣ ବି ପହଞ୍ଚିନାହାନ୍ତି, କ୍ଲିୟର ବି ହେଇନାହାନ୍ତି, କ'ଣ ହବ ନା କ'ଣ ହବ ନା ହବ ସମୟ କହିବ, ତା'ର ଫଳାଫଳ ନିହାତି ଭାବେ ସମୟ କହିବ। ଯାହା ହଉ, ବିଜୁ ଭାଇଙ୍କ ସହ ଦେଖା ବି ହେଲା ତାରିଣୀ ଗଣନାଟ୍ୟ ଆଖଡ଼ାଶାଳରେ, ନୂଆ ନାଟକ ଭଲ ହଉ। ଆଉ ପୁରୁଣା ନାଟକ କେଉଁଥିରେ ଆପଣ ଅଭିନୟ କରୁଛନ୍ତି ଭାଇ? ପୁରୁଣା ନାଟକ ରିହର୍ସାଲ୍ ହେଇନି ଏପର୍ଯ୍ୟନ୍ତ ଏଠି, ଷ୍ଟାରକାଷ୍ଟ ଯେତେବେଳେ ଆମର କାଷ୍ଟିଂ କରାଯାଏ ଫାଷ୍ଟ ନାଟକ ତ ହେଇଛି ଆଉ, ଏଇଟା କ୍ଲିୟର ହେଲା ପରେ ଆମର ପୁରୁଣା ନାଟକ କାଷ୍ଟିଂ କରାଯିବ। ଆପଣ କେଉଁଦିନ ଆସିଲେ ଆଖଡ଼ାଶାଳକୁ? ଆସିଲେ 26 ତାରିଖ। 26 ତାରିଖ ଆଖଡ଼ା ପୂଜା ହେଲା, ମାତ୍ର 3-4 ଦିନର ସଂଘର୍ଷ ଚାଲିଲାଣି ଆଖଡ଼ାଶାଳ। ଠିକ୍ ଅଛି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚଳିତ ବର୍ଷ ଯାତ୍ରା ସିଜନ୍ ପାଇଁ 2024-25 ତାରିଣୀ ଗଣନାଟ୍ୟ ଓଡ଼ିଶାର କୋଣନୁକୋଣରେ ନାଟକୀୟ ଢଙ୍ଗରେ ସମସ୍ତଙ୍କ ମନରେ ପହଞ୍ଚି ଯାଉ, ମନକୁ କିଣିପାରୁ, ଆଉ ଅଡିଏନ୍ସମାନଙ୍କୁ ମଞ୍ଚ ଆଡ଼କୁ ଟିକେ ଟାଣିକି ଆଣିବାରେ ସକ୍ଷମ ହଉ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଥ୍ୟାଙ୍କ ୟୁ ସୋ ମଚ୍ ଭାଇ। ଫାଇନାଲି ଦେଖା ହେଇଗଲେ ଆମର ପୁରୁଣା ବନ୍ଧୁ, ଆମର ସାଉଣ୍ଡ ଅପରେଟର ଯିଏ ଅଛନ୍ତି ତାରିଣୀ ଗଣନାଟ୍ୟର, ଆମ ଭାଇ ପାଗା ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ ପାଗା ଭାଇ, ମାନେ ଆମେ ଅଛୁ କୋଣାର୍କ, ପାଗା ଭାଇ ଅଛନ୍ତି ତାରିଣୀ, ମାନେ ଆମେ ଅଛୁ ଭାଇ ଭାଇ, ଆମର ବଡ଼ ଭାଇ, ତମର ସାନ ଭାଇ ଆଉ, ଆମେ ପାକୁବାବୁଙ୍କ ପାର୍ଟିରେ, ତମେ ଧନ୍ୟବାବୁଙ୍କ ପାର୍ଟିରେ। ତାରିଣୀ ଗଣନାଟ୍ୟ କେବେ ଆସିଲଣି ଆଖଡ଼ାକୁ ଭାଇ? 26 ତାରିଖରୁ ଆସିଲଣି ନା? ଆଉ ସାଉଣ୍ଡ କେମିତି କ'ଣ ଚାଲିଛି, ଆରମ୍ଭ ହେଲାଣି? ଯାହା ହଉ, କୋଣାର୍କରେ ତ ଲମ୍ବା ଦିନ ଧରି ତମେ ଥିଲ ସାଉଣ୍ଡ ସେକ୍ସନରେ, ବର୍ତ୍ତମାନ ଅଛ ତାରିଣୀର ଦାୟିତ୍ୱ, ଆଉ ମୁଖ୍ୟ ଚେୟାରରେ ତମେ ବସିଛ ବର୍ତ୍ତମାନ, ସାଉଣ୍ଡ ଅପରେଟର, ଶବ୍ଦ ପରିଚାଳକ। ଦେଖନ୍ତୁ, ତାରିଣୀ ଗଣନାଟ୍ୟର ସାଉଣ୍ଡ ଅପରେଟର ପାଗା ଭାଇ, ଆପଣମାନେ ତ ଅନେକ ସାରା ଭିଡ଼ିଓ ଦେଖିଛନ୍ତି ପାଗା ଭାଇର, ମୋ ଭିଡ଼ିଓ ମାଧ୍ୟମରେ ମଧ୍ୟ, ଯାହା ପାଗା ଭାଇ ସହିତ ଦେଖା ସାକ୍ଷାତ ହେଲା, ଆଉ ଭଲ ସାଉଣ୍ଡ କର। କ'ଣ ଅଛି ସାଉଣ୍ଡ ସେକ୍ସନ, କେତେ ଜଣ ପିଲା ଅଛନ୍ତି ଏବେ? 2-3 ଜଣ ଅଛନ୍ତି। ହଁ, ଆସିବେ, ଆରମ୍ଭ ହେଉଛି ନା, ଜଣଙ୍କ ପରେ ଜଣେ ଆସିବେ ନା କ'ଣ? ଠିକ୍ ଅଛି, ମାଡ଼ି ଚାଲ ଏଇ ବର୍ଷ ପାଗା ଭାଇ, ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ଠିକ୍ ଅଛି, ଜୟ ଜଗନ୍ନାଥ। ଜଗା ମାଟି ଆଉ ସାତସଙ୍ଗ ନା, ସାତସଙ୍ଗ ପାଖରୁ, ସାତସଙ୍ଗ ଘର, ପାଗା ଭାଇଙ୍କ ଘର ହେଉଛି ସାତସଙ୍ଗ, ପୁରୀ ଜିଲ୍ଲା। ଆମର ଯାଇଥିଲୁ ମଧ୍ୟ ପାଗା ଭାଇଙ୍କ ଘର ପାଖାପାଖି ପାଖ।